ନମସ୍କାର। ଆଜି ହେଉଛି 8 ମେ, ଯେଉଁଦିନ କି ଆମେ ମଦର୍ସ ଡେ ରୂପରେ ପାଳନ କରୁ। ମଦର୍ସ ଡେ ଗୋଟେ ଦିନ ଆମେ ପାଳନ ନ କରି ଯଦି ଆମେ ଆଜି ଯେମିତି ସ୍ପେଶାଲ ଆମେ ଗୋଟେ ମା ପାଇଁ କରୁଛନ୍ତି, ଷ୍ଟାଟସ୍ ରଖୁଛନ୍ତି ବା ସରପ୍ରାଇଜ୍ ଦେଉଛନ୍ତି, ସେମିତି ଆମେ ମା ପାଇଁ ବା ଆମ ବାପା ମା ପାଇଁ ଆମେ ପ୍ରତ୍ୟେକ ଦିନ ଏମିତି ପାଳିବା ଦରକାର। କାରଣ ଆମର ବାପା ମା ହେଉଛନ୍ତି ସର୍ବଶ୍ରେଷ୍ଠ। ପ୍ରଥମ ଶିକ୍ଷକ ହେଲେ ଆମ ବାପା, ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ଆମ ମା। ଏ ଦୁନିଆରେ ବାପା ମାଆଙ୍କୁ ଛାଡ଼ିଦେଲେ ତୃତୀୟ ଲୋକ କେହି ନାହାନ୍ତି, ଯିଏ ତୁମ ପେଟର ଭୋକ ଆଉ ମନର ଦୁଃଖକୁ ବୁଝିପାରିବ। ନିଜେ ବହୁତ କିଛି ଦୁଃଖ କଷ୍ଟ ସହି ଆମକୁ ପାଠ ପଢ଼ାଇଥାନ୍ତି, ଆମକୁ ଭଲ ବାଟକୁ ଆଣିଥାନ୍ତି, ଭଲ ରାସ୍ତାକୁ ଆଣିଥାନ୍ତି। କିନ୍ତୁ ଆଜିକା ଦୁନିଆରେ ସେଇ ବାପା ମା ପାଇଁ ଆମେ ଏଇ ଜାଗାରେ ଅଛନ୍ତି। ଆଉ ବହୁତ ପୁଅ ବା ଝିଅ ଅଛନ୍ତି, ଯେଉଁମାନଙ୍କୁ ବୃଦ୍ଧା ସମୟରେ ବାପା ମାଆମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ତାଙ୍କ କଥା ବୁଝନ୍ତି ନାହିଁ, ତାଙ୍କୁ ମାରନ୍ତି। ତ ସେଇ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏମିତି କେବେ ବି କରନ୍ତୁ ନାହିଁ। କାହିଁକିନା ଆମେ ଦୁନିଆକୁ ସେଇମାନଙ୍କ ପାଇଁ ହିଁ ଆସିଛନ୍ତି। ଯିଏ ଆମକୁ ଏ ଧରାପୃଷ୍ଠକୁ ଆଣିଛି, ତାଙ୍କୁ ଆମେ କେମିତି ଭୁଲିଯିବା?